ମାଟିର ଦୀପ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ହୋଇଥାଏ। ତେଣୁ ସମସ୍ତ ପୂଜା କାର୍ଯ୍ୟରେ ମାଟିର ଦୀପ ଜଳାଇବା ଦ୍ୱାରା ଶନି ଏବଂ ମଙ୍ଗଳଙ୍କ କୃପା ପ୍ରାପ୍ତ ହେବା ସହିତ କଲ୍ୟାଣକାରୀ ହୋଇଥାଏ। ସୁନାର ଦୀପରେ ସୂର୍ଯ୍ୟ ଏବଂ ଗୁରୁ ଗ୍ରହଙ୍କ ବାସ ହୋଇଥାଏ। ତେଣୁ ସୁନାର ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଚାନ୍ଦିର ଦୀପରେ ଚନ୍ଦ୍ର ଏବଂ ଶୁକ୍ର ନିବାସ କରିଥାନ୍ତି। ତେଣୁ ଏହି ଦୀପ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଘରେ ଧନ ସମ୍ପଦ କମ୍ ହୋଇନଥାଏ। ବୁଧବାର ଦିନ କଂସା ଧାତୁର ଦୀପରେ ଖସା ତୈଳ ପକାଇ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବା ସହିତ ସ୍ଥିରତା ଆସିଥାଏ। ତମ୍ବାର ଦୀପରେ ଖସା ତେଲ ରଖି ଘରେ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ମନୋବଳ ବୃଦ୍ଧି ହୋଇଥାଏ। ଶନିବାର ଏବଂ ମଙ୍ଗଳବାର ଦିନ କିଛି ବିରି ବିଛାଇ ତା ଉପରେ ଲୁହା କିମ୍ବା ଷ୍ଟିଲର ଦୀପ ରଖି ସେଥିରେ ସୋରିଷ ତେଲ ପକାଇ ଘରେ ଜଳାଇବା ଦ୍ୱାରା ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। କୌଣସି ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡେ ଆଣି ଘରେ କିମ୍ବା ଦୋକାନରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଲାଭପ୍ରାପ୍ତ ହୋଇଥାଏ। ଯଥାସମ୍ଭବ କିନ୍ନର ଲୋକଙ୍କୁ ସହାୟତା କରିବା ଉଚିତ ଏବଂ ତାଙ୍କଠାରୁ ମୁଦ୍ରାଟିଏ ଆଣି ବ୍ୟବସାୟ ପ୍ରତିଷ୍ଠାନର କ୍ୟାସ୍ ବକ୍ସରେ ରଖିବା ଦ୍ୱାରା ବ୍ୟବସାୟରେ ଲାଭପ୍ରାପ୍ତ ହୋଇଥାଏ। ଗୋଟିଏ ଲାଲ ସୂତା କପଡ଼ାରେ ନଡ଼ିଆଟିଏ ବାନ୍ଧି ନଦୀରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶୁକ୍ଳପକ୍ଷ ଶନିବାର ଦିନ ଏକ ବଂଶୀ ଭିତରେ ଚିନି ଭର୍ତ୍ତି କରି ନିର୍ଜନ ସ୍ଥାନରେ ପୋତିବା ଦ୍ୱାରା ରୋଜଗାର ପ୍ରାପ୍ତି ପାଇଁ କରିଥିବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବରଗଛ ପତ୍ରରେ ମନସ୍କାମନା ଲେଖି ନଦୀର ବହୁଥିବା ଜଳରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ଠାକୁରଙ୍କୁ ପୂଜା କରିବା ସମୟରେ ବେଲପତ୍ରରେ ଚନ୍ଦନ ଲଗାଇ ସଂକଳ୍ପ କରିବା ସହିତ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ଗାଧୋଇବା ପରେ ତମ୍ବା ପାତ୍ରରେ ଜଳ ନେଇ ତୁଳସୀ ଗଛରେ ଅର୍ପଣ କରିବା ଦ୍ୱାରା ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ଉଠି ଗାଧୋଇ ସାରିବା ପରେ ଓସ୍ତଗଛ ମୂଳରେ ଜଳ ଅର୍ପଣ କରିବା ସହିତ ସଂକଳ୍ପ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ, ଏହା ମଙ୍ଗଳକାରୀ ହେବା ସହିତ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ବ୍ୟବସାୟରେ ଯଦି କିଛି ସମସ୍ୟା ଦେଖାଦେଉଥାଏ ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରିଭାଗ କରି ତା ସହିତ 21ଟି ଗୋଲମରିଚ ଏବଂ 7ଟି ଲବଙ୍ଗକୁ ପ୍ରତିଷ୍ଠାନର କୌଣସି କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ମାନସିକ ପୂରଣ ହେଉନଥାଏ ତେବେ ଗୁରୁବାର ଦିନ 7 ଖଣ୍ଡ ହଳଦୀ, 7 ଖଣ୍ଡ ଗୁଡ଼ ଏବଂ 1 ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି କୌଣସି ନିର୍ଜନ ସ୍ଥାନରେ ପକାଇଦେବା ଦ୍ୱାରା ତାହା ପୂରଣ ହୋଇଥାଏ।
ଘରକୁ ଯଦି କୌଣସି ଦିନ ଧଳା ବିରାଡ଼ି ଆସେ ତେବେ ଶୁଭପ୍ରଦ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଙ୍କେତ ହୋଇଥାଏ। ଦିନ ଦୁଇ ପ୍ରହର ଭୋଜନ କରିବା ପୂର୍ବରୁ ଯଦି ଛିଙ୍କ ଆସେ ତେବେ ଶୁଭପ୍ରଦ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଙ୍କେତ ପ୍ରାପ୍ତ ହୋଇଥାଏ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନରେ ମନ୍ଦିର ଦେଖନ୍ତି ତେବେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଙ୍କେତ ପ୍ରାପ୍ତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଦୁଇଟି ସାପ ଦେଖନ୍ତି ତେବେ ଶୁଭ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଙ୍କେତ ହୋଇଥାଏ। ମନ୍ଦିର ଯାଉଥିବା ସମୟରେ ଲାଲ ବସ୍ତ୍ର ପିନ୍ଧିଥିବା କୌଣସି ସ୍ତ୍ରୀ ଲୋକ ଦେଖିଲେ ଶୁଭ ହୋଇଥାଏ ଏବଂ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ସଙ୍କେତ ମିଳିଥାଏ। ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ଧ୍ୟାନ କରୁଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ପରିବେଶ ଶାନ୍ତିପୂର୍ଣ୍ଣ ରହିଥାଏ। ଡ୍ରାଗନ୍ ଉପରେ ବସିଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତି ଦୂର ହୋଇଥାଏ ଏବଂ ମନ୍ତ୍ରତନ୍ତ୍ର ଗୁଣିଗାରେଡ଼ି ପ୍ରଭାବ ମଧ୍ୟ ଦୂର ହୋଇଥାଏ। ପିଲାଙ୍କ ସହିତ ରହିଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ ତେବେ ଦୁଇ ହାତ ଉପରକୁ କରିଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ବ୍ୟବସାୟ ପ୍ରତିଷ୍ଠାନରେ ରଖିବା ଦ୍ୱାରା ଲାଭଦାୟକ ହୋଇଥାଏ। ପୋଟଳୀ ଧରିଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ସମସ୍ୟା ଦୂର ହୋଇଥାଏ। ଯଦି ପ୍ରତ୍ୟେକ କାର୍ଯ୍ୟରେ ଅସଫଳ କିମ୍ବା ଦୁର୍ଭାଗ୍ୟ ଦେଖାଦେଉଥାଏ ତେବେ ଘରେ ଶୋଇଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ରଖିବା ଦ୍ୱାରା ଧୀରେ ଧୀରେ ଦୁର୍ଭାଗ୍ୟ ଦୂର ହୋଇଥାଏ। ଯଦି ଶରୀରରେ ବହୁତ ଦିନ ପର୍ଯ୍ୟନ୍ତ କୌଣସି ରୋଗ ଦେଖାଦେଇଥାଏ କିମ୍ବା ଭଲ ହେଉନଥାଏ ତେବେ ଭଗବାନ ନୃସିଂହଙ୍କୁ ଚନ୍ଦନ ଲେପ ପ୍ରଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ପଇସା କୌଣସି କାରଣବଶତଃ ଫସି ରହିଥାଏ ଏବଂ ମିଳିପାରୁନଥାଏ ତେବେ ମନ୍ଦିରରେ ପ୍ରଭୁ ନୃସିଂହଙ୍କୁ ଚାନ୍ଦିର କୌଣସି ଜିନିଷ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କୌଣସି ମନ୍ଦିରରେ ମକାର ଅଟାକୁ ଦାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଯଦି କୌଣସି ଲୋକ ଅଭିମାନ କରି ଦୂରେଇ ଯାଇଥାନ୍ତି ପୁନର୍ବାର ସମ୍ପର୍କ ମଜବୁତ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ପ୍ରଭୁ ନୃସିଂହଙ୍କୁ ଦହି ଅର୍ପଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଆଇନ କାନୁନ ସମସ୍ୟା ଦୂର ହୋଇଥାଏ। ଯଦି କାଳସର୍ପଦୋଷ ରହିଥାଏ ତେବେ ମନ୍ଦିରରେ ନୃସିଂହନାଥଙ୍କୁ ମୟୂର ପଙ୍ଖା ଅର୍ପଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଭଗବାନ ନୃସିଂହଙ୍କୁ ନାଗକେଶର ଅର୍ପଣ କରିବା ପରେ ସେଥିରୁ କିଛି ଆଣି ଘରେ ଆଲମାରିରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଧନବୃଦ୍ଧି ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯାଉଥିଲେ ପ୍ରଥମେ ବିପରୀତ ଦିଗକୁ ଚାରି କଦମ ଚାଲିବା ପରେ କାର୍ଯ୍ୟରେ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।